ରାଜ୍ୟର ଖାଉଟିଙ୍କୁ ତାଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆର୍ଥିକ ବର୍ଷ 2026-27 ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏସ୍ଏଫ୍ଏସ୍ଏସ୍ ଏ ଅଧୀନସ୍ଥ ହିତାଧିକାରୀ ଅଧିକାରୀଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ନିଷ୍ପତ୍ତି ଆଜିର କ୍ୟାବିନେଟରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ ଅଧୀନସ୍ଥ ସମସ୍ତ ହିତାଧିକାରୀ ତାଙ୍କ ପରିବାର ପାଇଁ ସେମାନଙ୍କର ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୁଟା ବ୍ୟତୀତ, ଯାହା କୁଟା ଦିଆଯାଉଛି ତାହା ବ୍ୟତୀତ ନୂଆ ଭାବରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ କ୍ୟାବିନେଟ ଅନୁମୋଦନ ପରେ, ସେଥିରେ ମୁଣ୍ଡ ପିଛା ମାସିକ ଅଧିକ 5 କିଲୋ ଗ୍ରାମ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ଆଜି ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ଏହାକୁ ପ୍ରଦାନ କରିଛନ୍ତି।